ସାଙ୍ଗ ସାଙ୍ଗ ଏ ବାବୁ ସାଙ୍ଗ ସାଙ୍ଗ ରେ କଣ ହେଲା? ଏଇ ତୁ ବୋ ବାଡ଼ି ନେଇକି ଆଇଲାଣି ଗେମ୍ ଖେଳୁଛୁ ଦୁଆରେ। ହେଇ এইটি তোর ভুল ହେଇଗଲା এইটি তোর ভুল ହେଇଗଲା ହେଲା ତୁଟା ଭାବିବା କଥା ପିଲାଟା ମନ ଧ୍ୟାନ ଦେଇକି ଫ୍ରି ଫାୟାର ଖେଳୁଛି ତୁ କେମିତି ଡାକି ଦଉଛୁ ତୁ ଏଇଠି ଭାଇ ଭାଇ ଭିତରେ ଆରେ ମାଡ଼ ଖାଇବୁ ରେ। ତୁ ଏଇଠି ଭାଇ ଭାଇ ଭିତରେ ପାଚେରି ଛିଡ଼ା କରିଦେଲୁ। ଆରେ ମୁଁ ଭଲ କଥା କହିଲି ଖରାପ କଥା କହିନି। ଇଏ କହୁଛି ପା ଏଇଠି ତୋର ଭୁଲ ହେଇଗଲା ତୁ ଏଇଠି ଭାଇ ଭାଇ ଭିତରେ ପାଚେରି ଛିଡ଼ା କରିଦେଲୁ। ତୁ ଭାବିବା କଥା ଗୋଟେ ପିଲାଟା ମନ ଧ୍ୟାନ ଦେଇ ଗେମ୍ ଖେଳୁଛି। मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ। ଗେମ୍ ଖେଳିଲେ ମିଳିବ କ'ଣ? ଗେମ୍ ଖେଳିଲେ କ'ଣ ମିଳିବ? ତମେ ମାଣ୍ଡ ସାଗର ଗପିଲା ବେଳକୁ ତମକୁ ସବୁ ମିଳୁଛି ମତେ ଗେମ୍ ଖେଳିଲା ବେଳକୁ ଶାନ୍ତି ମିଳୁଛି। କଇଫତ ଦେବାକୁ ପଡ଼ିବ ତୁ କାହିଁକି ମତେ ଗେମ୍ ଖେଳ ବେଳେ ଡିଷ୍ଟର୍ବ କରୁ? ଆରେ ମାଣ୍ଡୁ ଫାଣ୍ଡୁ ଆମର କିଏ ନାହାନ୍ତି। ତମର ମାଣ୍ଡ ନାହାନ୍ତି। रुको जरा सबर करो बोला धक्का बुक्की नहीं करने का आराम से लेने का। हाँ ତମେ ସେଇନ ଗଲା ସେ ଦେଖିବା ବୋଧେ ଆମର ଗପୁଥିଲୁ। ହଁ ତୁ ମୋ ନାଁରେ କହୁଛୁ କାଇଁ ମିଛ କଥା ତୁ ଏତେ କଥା ତୋ କଥାରେ ତୁ ବୋଉ ବାଡ଼ି ନେଇକି ଗଲାଣି ଜଲ୍ଦି ଯା। କଥା ବୋଲା ନା ତତେ ସେ କଇଫତ ଦେବାକୁ ପଡ଼ିବ ତୁ କାହିଁକି ମତେ ଗେମ୍ ଖେଳ ବେଳେ ଡିଷ୍ଟର୍ବ କଲୁ? ନହେଲେ ଭାଇ ଭାଇ ଭିତରେ ଆଜି ପାଚେରି ଛିଡ଼ା ହେଇଛି। अरे रुको जरा सबर करो। ଗେମ୍ ରେ କୋଉଟା ମିଳୁଛି ମତେ ଟିକେ verification କହନି। କରିବାକୁ ଗେମ୍ ରେ କ'ଣ ମିଳୁଛି ମତେ କହନି। ଗେମ୍ କ'ଣ ମିଳିବ? ହଉ ଭାଇ ତୁ ଖେଳ ମୁଁ ଯାଉଛି। ଆଉ ଯା ଶୀଘ୍ର ଯା ମୁଁ ଗେମ୍ ଖେଳିବାକୁ ଯା। ତ ହ୍ୟାଲୋ ଭାଇ ମାନେ ତ ଏ ଚ୍ୟାନେଲ୍ ଶୁଭ୍ରାଂଶୁ ରାଉତ ଚ୍ୟାନେଲ୍ରେ ମୁଁ ବହୁତ ଦିନ ହେବ କେବଳ ଷ୍ଟାଟସ୍ ଭିଡ଼ିଓ ହିଁ ଛାଡ଼ି ଆସିଥିଲି। କାହିଁକିନା ପାଠ ପଢ଼ାପଢ଼ି ତ ବହୁତ ଚାଲିଥିଲା ତ ସେଥିପାଇଁ ଭିଡ଼ିଓ ବନେଇବା ବହୁତ ମୋ ପ୍ରତି କଷ୍ଟ ହେଉଥିଲା। ତ ଏବେ ପାଠ ପଢ଼ାପଢ଼ି ଠାରୁ ମୁଁ ଟିକେ ଫ୍ରି ହେଇଯାଇଛି। ତ ଗଣେଶ ପୂଜା ପରଠାରୁ ବହୁତ ଚାଙ୍ଗା ଚାଙ୍ଗା ଭିଡ଼ିଓ ସବୁ ଆସିଯିବ। ତ ଯେ ଜମା ବି ଦେଖିବାକୁ କେହି ଭୁଲିବେନି। ତ ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ। କାହିଁକିନା ଆମେ ଯେଉଁ ଭିଡ଼ିଓ ବି ଛାଡ଼ିବୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ କେବଳ ଆପଣଙ୍କ ପାଖକୁ ହିଁ ଯିବ। ତ ବାଏ।